ହସ୍ପିଟାଲର ଡକ୍ଟର ସୁସ୍ମିତା ସାହୁ ନିଆରା ଢଙ୍ଗରେ ଜନ୍ମଦିନ ପାଳନ। ଅନେକ ସମୟରେ ଏସ୍ଏସ୍ ହସ୍ପିଟାଲର ଡକ୍ଟର ସୁସ୍ମିତା ସାହୁ ସମାଜ ମଙ୍ଗଳ କାମରେ ନିୟୋଜିତ ଥିବାବେଳେ ତାଙ୍କ ଜନ୍ମଦିନ ଅବସରରେ ନାଲକୋ ବଳରାମ ପ୍ରସାଦସ୍ଥିତ ନକୁଳଚନ୍ଦ୍ର ସ୍ୱତନ୍ତ୍ର ଦୃଷ୍ଟିହୀନ ମୂକ ବଧିର ବିଦ୍ୟାଳୟରେ ନିଜ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଥିଲେ। ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଖେଳନା, ବସ୍ତ୍ର ଏବଂ ଖାଦ୍ୟ ପଦାର୍ଥ ବଣ୍ଟନ କରିଥିଲେ। ନକୁଳଚନ୍ଦ୍ର ମୁକ ବଧିର ବିଦ୍ୟାଳୟର ରେଣୁବାଳା ସାହୁ ତାଙ୍କର ପିତା ନକୁଳଚନ୍ଦ୍ର ସାହୁଙ୍କ ପ୍ରତିଷ୍ଠିତ ବିଦ୍ୟାଳୟ ତରଫରୁ ଏସ୍ଏସ୍ ହସ୍ପିଟାଲର ସମସ୍ତ କର୍ମଚାରୀ ଏବଂ ଡକ୍ଟର ସୁସ୍ମିତାଙ୍କୁ ଅନେକ ଧନ୍ୟବାଦ ଜ୍ଞାପନ କରିଥିଲେ। ଡକ୍ଟର ସୁସ୍ମିତାଙ୍କ ବାପାଙ୍କ ନାମ ବି ନକୁଳଚନ୍ଦ୍ର ସାହୁ, ଏଣୁ ଏହା ଏକ ଦୈବୀ ସଂଯୋଗ ବୋଲି ବର୍ଣ୍ଣନା କରିଥିଲେ। ଓଡ଼ିଆ ତିଥି ଅନୁସାରେ ସେହିଦିନ ଡକ୍ଟର ସୁସ୍ମିତାଙ୍କ ମା କାମିନୀ ସାହୁଙ୍କ ତିରୋଧାନ ହୋଇଥିଲା। ଏହି କାର୍ଯ୍ୟକ୍ରମ